ବ୍ରିଜ୍ ଅବସ୍ଥା ଶୋଚନୀୟ। ଟିକେ ବର୍ଷା ହେଲେ ଖସୁଛି ମାଟି। ବ୍ରିଜ୍ର ଅନେକ ଜାଗା ଫାଟି ଆଁ କଲାଣି। ନିମ୍ନମାନର କାମ ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ବ୍ରିଜ୍ ନିର୍ମାଣକୁ 8 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ହେଲେ ପୋଲ ତିଆରି ପରେ ବର୍ଷେଟିଏ ବି ଗଲାନି। ଏ ହେଉଛି ବୌଦ୍ଧ ଜିଲ୍ଲାର ଐତିହାସିକ ଜଗନ୍ନାଥ ସଡ଼କ ଦେଇ ଯାଇଥିବା ହରଭଙ୍ଗାସ୍ଥିତ ରାମଗଡ଼ ଲକ୍ଷ୍ମୀନାଳ ଉପରେ ଥିବା ସେତୁର ଦୃଶ୍ୟ। ପ୍ରାୟ 6 କୋଟି ଟଙ୍କା ବ୍ୟୟ ବରାଦରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ 50 ଖଣ୍ଡ ଗାଁର ଲୋକଙ୍କୁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ବାରମ୍ବାର ଦାବି ଆପତ୍ତି ପରେ ସେତୁ ନିର୍ମାଣ କାର୍ଯ୍ୟ ବି ସରିଲା, ହେଲେ ଠିକାଦାରଙ୍କ ତରବରିଆ କାମ ଯୋଗୁଁ ବିନା ପଥର ପ୍ୟାକିଂ କିମ୍ବା ବାଲି ବସ୍ତାରେ ଆପ୍ରୋଚ୍ ରୋଡ୍ ଲୋକଙ୍କ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ଅସରାଏ ବର୍ଷା ହେଲେ ମାଟି ଖସୁଛି, ଯାହା ପାଇଁ ଉଭୟ ପଟୁ ପ୍ରାୟ 40% ମାଟି ଖସି ଖାଲ ଖମାର ହୋଇଥିବାରୁ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହୋଇଥିବା ନଜିର ରହିଛି। ଅନ୍ୟପଟେ ପାଖରେ ମହାନଦୀ ଥିବାରୁ ଯେତେବେଳେ ନଦୀରେ ବନ୍ୟା ପାଣି ଆସିବ ସେତେବେଳେ ପୋଲର ଅବସ୍ଥାକୁ ନେଇ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ ଆଜ୍ଞା, ବହୁତ ଦିନ ଗୋଟେ ବ୍ରିଜ୍ ଅଧା ଖଣ୍ଡିଆ ହେଇକି ରହିଛେ। ଏ ବର୍ଷ ଜଣେ ମାଟି ପକାଇଦେଲା, ମାଟି ପକାଇ ସାରିଲା ପରେ ପଥର ପ୍ୟାଚିଂ କଲା ନାହିଁ, ମାଟି ଧସିକି ବର୍ତ୍ତମାନ ଦେଖୁ ଜଗେନେ ଖଣ୍ଡିଆ ଦଣ୍ଡିଆ ହେଇକି ଫାଟିଲାନ। ତାର ଉପରେ ତ ଗାଡ଼ି ଗଲେ ବାଧ୍ୟ ଅଟୋମେଟିକଟା ଭାଙ୍ଗବା ଆର କାହିଁଟା। ବହୁତ ଲୋକ ଏପଟେ ଯାହା ଆସ କରୁଛୁ, ଆମେ ବି ରାମଗଡ଼ ଯିବା, ଆମ ରାମଗଡ଼ ପଞ୍ଚାୟତ, ରାମଗଡ଼ ଯିବା ଲାଗି ବହୁତ ଆମର ଅସୁବିଧା ହେଉଛେ ହେଲା। ଏବେ ବର୍ତ୍ତମାନ ଏଇଟା ଇନେ ଦୁଇଜଣ ବି ଦୁର୍ଘଟଣା ହେଲେ ଏଇଟା ସରକାର ଯଦି ଷ୍ଟେପ୍ ନେବେ ତ ଏଇଟା ହେଇଯିବା କାର୍ଯ୍ୟକାରୀ। ଏଇଟା ଜଗନ୍ନାଥ ରୋଡ଼ଟା ଏଇଟା ମେନ୍ ରୋଡ଼ଟା ହେଉଛି, ଲୋକ ଯିବା ଆସିବା ପାଇଁ ଗଲା ବହୁତ ଅସୁବିଧା ହେଉଛନ୍ତି। ପଞ୍ଚାୟତ ଟିକେ ବି ଆମେ ଯାଇପାରୁନି, ରାମଗଡ଼ ପଞ୍ଚାୟତ ଟିକେ ଚାଉଳ ଫାଳ ଗଲା ଲୋକ ନେଇ ଯାଇପାରୁନି। ଦୁଇ ପଟୁ ଦିନ ମାଟି ଶାଖା ଦେଇଥିଲା, ମାଟି ଶାଖା ଗୁଡ଼ାକ ସବୁ ଛାଡ଼ି ପଡ଼ିଲାଣି। ଏବେ ଚାଲିକି ଯିବା ଲାଗି ଲୋକ ଅକ୍ଷମ ହେଉଛନ୍ତି, ଶହ ଶହ ଲୋକ ଏପଟୁ ଯାଉଛନ୍ତି। ହେଲେ ଟିକେ କାମ ଟିକେ ଯେମିତି ହେବା ଶୀଘ୍ର ସେମିତି କରନ୍ତୁ ଟିକେ। ବଡ଼ ବଡ଼ ବର୍ଷା ବନ୍ୟା ହେଲେ ସବୁ ଧୋଇ ନେବ, ଏ ମାଟି ଧୋଇ ପଡ଼େ ରହିବ ନାହିଁ କିଛି। ସରକାରକୁ ଆମେ ଦାବି କରି କହୁଛନ୍ତି ବେଗେ ଟିକେ କାମ ଟିକେ ମଜବୁତ ଟିକେ କରନ୍ତୁ। ଏହି ଲକ୍ଷ୍ମୀନାଳ ଧଳପୁର ପଞ୍ଚାୟତ ଏବଂ ରାମଗଡ଼ ଅଞ୍ଚଳର ଲୋକଙ୍କ ପାଇଁ ଗମନାଗମନର ମୁଖ୍ୟ ସମସ୍ୟା ସାଜିଥିଲା। ପାଖରେ ମହାନଦୀର ବଡ଼ି ପାଣି ପାଇଁ ଯାତାୟତ ଠପ୍ ହୋଇପଡ଼ୁଥିଲା। ପଞ୍ଚାୟତର କାମ ହେଉ ଅବା ଚିକିତ୍ସା ପାଇଁ ଲୋକେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯିବା ଆସିବା କରୁଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ସେତୁ ନିର୍ମାଣ ସରିଛି, ହେଲେ ଲୋକଙ୍କ ଦୁଃଖ ସରିବାର ନାଁ ନେଉନାହିଁ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଆଜି ବି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ସେପଟେ ଅଭିଯୋଗକୁ ଗୁରୁତ୍ୱ ଦେଇ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବହୁତ ଦିନ ଚାରି ହେଲାଣି, ହେଲେ ମାଟି ପଡ଼ି ନାହିଁଥିଲା, ମାଟି ଏ ବର୍ଷ ପଡ଼ିଲା। ମାଟି ପଡ଼ିବାରୁ ପଥର ପେଚିଂ ନାହିଁ, ତାପରେ ମାଟି ବର୍ଷାରେ ଖସିଯାଉଛେ। ଏବେ 50-60 ଖଣ୍ଡ ଗାଁ ଲୋକ ଆମେ ଯିବା ଆସିବା କରୁଛୁ ରାସ୍ତାରେ, ଆର ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛେ, ଆଉ ଲୋକ ବହୁତ ଅସୁବିଧା। ଯଦି ପଥର ପେଚିଂ ନାହିଁ କଲେ ବହୁତ ଅସୁବିଧା ଭୋଗବେ ଆଜ୍ଞା, ତେଣୁ ଆକ୍ସିଡେଣ୍ଟ ହେଇକି ପ୍ରାୟ ମରିବେ, ଗୋଟେ ବି ଆକ୍ସିଡେଣ୍ଟ ଏବେ ହେଇଛେ। ତେଣୁକରି ତୁରନ୍ତ ଏଇ କାମଟା କରାଯାଉ, ଆର ଆମେ ସବୁ ଲୋକମାନେ ଶୃଙ୍ଖଳାରେ ଯିବା ଆସିବା କରିପାରିବୁ। ନାଇଁ ସେଟା ମୁଁ ଜାଣିଛି, ରାମଗଡ଼ ବ୍ରିଜ୍ଟା ସେ ଯେଉଁ ଆଡ଼ି ବାଲା କରୁଥିଲେ, ବର୍ତ୍ତମାନ ସେ ରାସ୍ତା ପିଡ଼ୋଲି ଘେଣ୍ଡ ଉପରେ ହେଇଯାଇଛି, ତା କାମ ତ ଷ୍ଟାର୍ଟ ହେଲାଣି, ସରିଯିବ ଭିତରେ କାମ ଷ୍ଟାର୍ଟ ହେଇଗଲାଣି। ମାଟି ମାଟି ପକାଇଲେଣି, ସେଠି ଡିସ୍ପ୍ୟୁଟ୍ ଥିଲା, ସେ ଯେଉଁ ଲ୍ୟାଣ୍ଡ ମାନେ ଜାଗା ନେଇକିରି ସେ ଡିସ୍ପ୍ୟୁଟ୍ ସରିଗଲାଣି, ତା କାମ ଷ୍ଟାର୍ଟ ହେଲାଣି ହେଇଥିଲାଣି। ସେ ଯେଉଁ ଲକଡାଉନ୍ ପଡ଼ିଗଲା, ସେ ତାର ବି ଡିସ୍ପ୍ୟୁଟ୍ ଅଲରେଡ଼ି ରିଜଲ୍ଭ ହେଇଯାଇଛି, ଆମର ଏକ୍ୟୁସନ୍ ପ୍ରୋବ୍ଲେମ୍ ଟିକେ ଥିଲା ସେଟା ସଲ୍ଭ ହେଇଯାଇଛି, ଏବେ ହେଇଯିବ ରାସ୍ତା ସବୁ। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବ୍ରିଜ୍ ନିର୍ମାଣ ହେଲା, ହେଲେ ବର୍ଷେଟିଏ ବି ଭଲସେ ଗଲାନି, ଅବସ୍ଥା ଶୋଚନୀୟ ହୋଇପଡ଼ିଲା, ଏଥିପାଇଁ ଦାୟୀ କିଏ? ତରବରିଆ ଭାବେ ଠିକାଦାର କାମ ସାରିଦେଲା, ହେଲେ ସବୁ ଜାଣିବେ ବିଭାଗ ଚୁ, ଆଉ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ନିରୀହ ଜନତା। ବୌଦ୍ଧ ଜିଲ୍ଲାରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।